କ୍ୟାନ୍ସର ପାଇଁ ଜୀବନ ପାଲଟିଛି ଦୁର୍ବିସହ, ମୃତ୍ୟୁ ସହ ଚାଲିଛି ପ୍ରତିଟି ମୁହୂର୍ତ୍ତରେ ସଂଗ୍ରାମ। ସମ୍ବଳ ନଥିବାରୁ ହସ୍ପିଟାଲ ନେଇପାରୁନାହାନ୍ତି ପରିବାର ଲୋକେ। କଟକ କାଜିପାଟଣାର ନିବାସୀ ମାଗୁଣୀ ବେହେରା କିଛି ମାସ ଧରି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ମାଛ ମାରି ବିକ୍ରି କରି ଜୀବିକା ଅର୍ଜନ କରିବା ସହ ପରିବାର ଚଳାଉଥିଲେ, କିନ୍ତୁ କିଛି ମାସ ପୂର୍ବେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ମାଗୁଣୀ। ସେବେଠାରୁ ରୋଜଗାର ହରାଇବା ସହ ଜୀବନ ସହ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ବିନା ଚିକିତ୍ସା ଓ ବିନା ରୋଜଗାରରେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୁଁ କିଛି କରେନି, ମୋ ସ୍ୱାମୀ ତ ସେଇ ମାଛ ମାରନ୍ତି, ଆଉ ଏଇ ମାଛ ମାରିକି ଆମେ ଚଳୁ। ଇଏ ପାଞ୍ଚ ମାସ ହେଲା ପାଇଲେଣି, ବହୁତ ଅସୁବିଧା ଚଳୁଛି, ଆଉ କ'ଣ କରିବୁ। ଇଏ ଆଉ ସାହାଯ୍ୟ ମା ହବ କେହି ନାହିଁ, ଇଏ କେତେବେଳେ ଆଇଲାଣି ଶହେ ପଚାଶ, ସିଏ ଗୋଟେ କ'ଣ ସାହାଯ୍ୟ କହୁନ, ଆଉ କିଛି ନାହିଁ। ମୁଁ ତ ମା ରୋଗୀନି, ମୋର ଆଣ୍ଠୁ ଗଣ୍ଠି ଦରଜ, ମୁଁ ଆଉ କ'ଣ କରିବି। ଆଜି ଟିକେ ସରକାର ତରଫରୁ ଦେବେ, ମୋର କେହି ନାହିଁ ଆଉ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଗୋଟିଏ କେମୋ ନେଇ ଚିକିତ୍ସିତ ହେଉଥିବା ବେଳେ କରୋନା ପାଇଁ ସେଠାରୁ ଚାଲିଯିବାକୁ ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ସେପଟେ ମାଗୁଣୀଙ୍କ ସ୍ତ୍ରୀ ମଧ୍ୟ ରୋଗାଗ୍ରସ୍ତ। ବର୍ତ୍ତମାନ ହସ୍ପିଟାଲ ଖୋଲିଥିଲେ ମଧ୍ୟ ପାଖରେ ଗାଡ଼ି ଖର୍ଚ୍ଚ ପାଇଁ ଟଙ୍କା ନଥିବାରୁ ହସ୍ପିଟାଲ ଯାଇପାରୁନାହାନ୍ତି। ଏପରି ପାଖ ପଡ଼ୋଶୀ ମଧ୍ୟ ହତାଦାର କରିଛନ୍ତି ବୋଲି ମାଗୁଣୀଙ୍କ ଝିଅ କହିଛନ୍ତି। ବାପା ମୋର ବହୁତ ଅସୁବିଧା ହେଉଛି, ବାପାଙ୍କୁ ନେଇପାରୁନି କୁଆଡ଼େ, ଆଉ କୌଣସି କାର୍ଡ଼ ଫାର୍ଡ଼ ଆମର ବି ନାହିଁ, ଆଉ ଖାଲି କେବଳ BPL କାର୍ଡ଼ ରେସନ କାର୍ଡ଼ଟି ଅଛି, ଆଉ କିଛି ନାହିଁ। କେଉଁ ପ୍ରକାର ସାହାଯ୍ୟ ମୋତେ ମିଳୁନି, କି ମୁଁ କେଉଁଠିକି ଯାଇପାରୁନି, କି ଲୋକ ମୋତେ କେହି ସାହାଯ୍ୟ କରିବାକୁ ବି ଆସୁନାହାନ୍ତି। ସମସ୍ତେ ବାପାଙ୍କୁ ଦେଖିକି ଏଇଟା ଘୃଣା କରୁଛନ୍ତି। କ୍ୟାନ୍ସର ହୋଇଛି ଆଉ ବହୁତ ଅସୁବିଧା ଆମେ ଚଳୁଛୁ, କିଛି ମୋତେ ସାହାଯ୍ୟ କର। ଘୋର ଆର୍ଥିକ ଅନଟନରେ ମାଗୁଣୀଙ୍କ ପରିବାର ଏବେ ସରକାରୀ ସାହାଯ୍ୟକୁ ଚାହିଁ ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ନିହାରିକାନନ୍ଦଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।